ନମସ୍କାର, ମୁଁ ତାରାକାନ୍ତ ନାୟକ। ମୁଁ ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ରାଜନୀତିର ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଏହାକୁ ନୋଟ୍ ମାଧ୍ୟମରେ ତୁମକୁ ବୁଝେଇବି। ସାଧାରଣତଃ ଗଣତନ୍ତ୍ର ଏକ ଲୋକାଭିମୁଖୀ ଶାସନ ବ୍ୟବସ୍ଥା। ସମସ୍ତଙ୍କ ଜନତା ଦ୍ୱାରା ଆଦୃତ ଶାସନ ବ୍ୟବସ୍ଥା ହେଉଛି ଏହା ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ସ୍ୱାଧୀନ ଭାବରେ ନିଜର ମତଦାନ କରିପାରନ୍ତି, ଯେଉଁ ମତଦାନରେ କୌଣସି ବିରୋଧ ଗଣତନ୍ତ୍ର ଶାସନରେ ଦେଖାଯାଏ ନାହିଁ ଏବଂ ସେମାନେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଆମର ସମ୍ବିଧାନ ପ୍ରଦାନ କରିଛି। ଗଣତନ୍ତ୍ର ସର୍ବସାଧାରଣଙ୍କର ହିତ ସାଧନ ପାଇଁ ଅଭିପ୍ରେତ। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଲୋକମାନଙ୍କର ସମସ୍ତ ହିତ ସାଧକ ପାଲଟିଥାଏ। ତେଣୁ ସାଧାରଣ ଅର୍ଥରେ କହିଲେ ଜନସାଧାରଣଙ୍କର ହିତ ସାଧନ ପାଇଁ ଅଭିପ୍ରେତ। ଏଥିରେ ଶାସକ ବା ଶାସିତ, ଯିଏ ଶାସକ କରେ ଏବଂ ଯିଏ ଶାସିତ ହୁଏ, ତାଙ୍କର ସ୍ୱାର୍ଥ ଏକ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନ କରିବା ଏହି ଗଣତନ୍ତ୍ର ଶାସନରେ ସମ୍ଭବପର ହୋଇଥାଏ। ବର୍ତ୍ତମାନ ତା'ର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ଆମେ ଦେଖିବା। ପ୍ରଥମେ ମୌଳିକ ସମାନତା ଗଣତନ୍ତ୍ର ଶାସନର ଏକ ଅପରିହାର୍ଯ୍ୟ ଅଙ୍ଗ। ଏହା ନିତ୍ୟାନ୍ତ ଜରୁରୀ ଅଟେ। ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ସଂସ୍କୃତି, ଶିକ୍ଷା ନିର୍ବିଶେଷରେ ସବୁ ମଣିଷକୁ ମୌଳିକ ଭାବରେ ସମାନ ବୋଲି ବିବେଚନା କରେ। ତେଣୁ ଗଣତନ୍ତ୍ର ଶାସନ ଏପରି ଏକ ବ୍ୟବସ୍ଥା, ଯେଉଁଥିରେ ଭେଦଭାବର ସ୍ଥାନ ନାହିଁ। ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ସଂସ୍କୃତି, ଶିକ୍ଷା, ସବୁ ମଣିଷକୁ ମୌଳିକ ଭାବରେ ଯେ ସମାନତାର ଅଧିକାର ଦିଏ ବା ବିବେଚନା କରେ। ଏଥିରେ କୌଣସି ଭେଦଭାବ କିମ୍ବା ବୈଷମ୍ୟକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଗଣତନ୍ତ୍ର ସବୁ ମଣିଷଙ୍କର ମୂଲ୍ୟ ସମାନ ବୋଲି, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଭାବେ ଯେ ସବୁ ମଣିଷର ମୂଲ୍ୟ ସମାନ। All are equal in the eye of law. ତେଣୁ ଗଣତନ୍ତ୍ରରେ ମଣିଷକୁ ଭୋଟ ଦେବାର ଅଧିକାର ବା କ୍ଷମତା ଦେଇଛି। ଆଉ କ'ଣ? ତାପରେ ଆମେ ଜନସାଧାରଣଙ୍କର ସାର୍ବଭୌମତ୍ୱ ଜାଣିବା। କ'ଣ ନା ଗଣତନ୍ତ୍ର ହେଉଛି ଏକ ଲୋକ ଶାସନମୂଳକ ବ୍ୟବସ୍ଥା। ବୁଝି ହେଉଛି ନା ନାହିଁ? ଏଥିରେ ଜନସାଧାରଣଙ୍କ ହାତରେ ରାଷ୍ଟ୍ରର ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ କ୍ଷମତା ନ୍ୟସ୍ତ ଥାଏ। ଯେଉଁ ଗଣତନ୍ତ୍ର ଏକ ଲୋକ ଶାସନମୂଳକ ବ୍ୟବସ୍ଥା, ତେଣୁ ଏଥିରେ ଜନସାଧାରଣଙ୍କ ହାତରେ କ'ଣ ହୁଏ ନା ରାଷ୍ଟ୍ରର ଯେଉଁ ସମସ୍ତ ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ କ୍ଷମତା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। କାରଣ ଗଣତନ୍ତ୍ରର ଲୋକମାନେ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। ଏହି ସାର୍ବଭୌମ କ୍ଷମତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜର ନିର୍ବାଚିତ, ସରି, କ୍ଷମତାକୁ ପରୋକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ନୁହେଁ, ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ନିଜର ନିର୍ବାଚିତ ପ୍ରତିନିଧି ଜରିଆରେ ବ୍ୟବହାର କରନ୍ତି। ତେଣୁ ଏଇ ଯେଉଁ ଜନସାଧାରଣଙ୍କର ସାର୍ବଭୌମତ୍ୱ ଅଧିକାରକୁ ଇଏମାନେ ପ୍ରୟୋଗ କେଉଁଠାରେ କରନ୍ତି ନା ଯେ ଯେତେବେଳେ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ଏଇ ଯେଉଁ କ୍ଷମତାକୁ ସେମାନେ ପ୍ରୟୋଗ କରିଥାନ୍ତି। ବର୍ତ୍ତମାନ ଜାଣିବା ଜନମତକୁ ଗୁରୁତ୍ୱ ଗଣତନ୍ତ୍ର କିଭଳି ଦିଏ। ନା ଗଣତନ୍ତ୍ର ସରକାର ଜନମତ ଉପରେ ପ୍ରତିଷ୍ଠିତ। ଜନତାଙ୍କ ମତରେ ଗଣତନ୍ତ୍ର ପ୍ରତିଷ୍ଠିତ ଏବଂ ଜନମତ ଦ୍ୱାରା ପରିଚାଳିତ। ଏଠାରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠତା ଲୋକମାନଙ୍କ ମତରେ ଗୃହୀତ ହୁଏ। ଯେତେ ନିଷ୍ପତ୍ତି ଆମ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ନିଆଯାଏ, ସେଗୁଡ଼ିକ ଲୋକମାନଙ୍କ ମତରେ ଗୃହୀତ ହୋଇଥାଏ ଓ କାର୍ଯ୍ୟକାରୀ ହୁଏ। ସଂଖ୍ୟାଲଘୁ କାର୍ଯ୍ୟକାରୀ ହୁଏ ଏବଂ ଆଉ କ'ଣ ନା ସଂଖ୍ୟାଲଘୁ ମତକୁ ସମ୍ମାନ ଦିଆଗଲେ ମଧ୍ୟ ସଂଖ୍ୟାଗରିଷ୍ଠତା ମତରେ ପ୍ରାଧାନ୍ୟ। ଏଠାରେ ମଧ୍ୟ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସଂଖ୍ୟାଲଘୁ ମତକୁ ସମ୍ମାନ ଦିଆଯାଏ, ତଥାପି ଗରିଷ୍ଠତା ଉପରେ ଅଧିକ ପ୍ରାଧାନ୍ୟ ରହେ। ତାପରେ ଗଣତନ୍ତ୍ରର ଆଇନର ଶାସନ ବ୍ୟବସ୍ଥା, ଆଇନ ଶାସନ ଯାହାକୁ କୁହାଯାଏ। ଗଣତନ୍ତ୍ର ଆଇନରେ ଶାସନ ଚାଲେ। ଗଣତନ୍ତ୍ର ଆଇନରେ କ'ଣ ନା ଶାସନ ଚଲେ। ଅର୍ଥାତ୍ ଗଣତନ୍ତ୍ରରେ ଆଇନ ସମସ୍ତଙ୍କ ଉର୍ଦ୍ଧ୍ୱରେ। ଗଣତନ୍ତ୍ରରେ କ'ଣ ନା ଆଇନଟା ହେଉଛି ସମସ୍ତଙ୍କ ଉର୍ଦ୍ଧ୍ୱରେ। ଗଣତନ୍ତ୍ର ଆଇନ ଶାସନ ଚାଲେ, ଅର୍ଥାତ୍ ଗଣତନ୍ତ୍ରରେ ଆଇନ ସମସ୍ତଙ୍କ ଉର୍ଦ୍ଧ୍ୱରେ। ଏଠାରେ ସମସ୍ତେ ଆଇନ ଆଗରେ ସମାନ। All are equal in the eye of law. ଏବଂ ତାଙ୍କର ଯେଉଁ ଗଣତନ୍ତ୍ର ଶାସନ, ଯେଉଁ ଜଷ୍ଟିସ୍, ନ୍ୟାୟ ପ୍ରତି ସମାନ ନ୍ୟାୟ ଦିଆଯାଏ। ଆଇନ ବ୍ୟବସ୍ଥାରେ କୌଣସି ବ୍ୟକ୍ତିକୁ ଅବମାନନା କଲେ ତା ପାଇଁ ଦଣ୍ଡବିଧାନ ମଧ୍ୟ କରାଯାଏ। ଯଦି ଆମର ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସାମ୍ବିଧାନିକ ଆଇନ ଦ୍ୱାରା ଯଦି କୌଣସି ବ୍ୟକ୍ତିକୁ କ'ଣ ଦଣ୍ଡ ଦିଆଯାଏ ବା ଜରିମାନା କରାଯାଏ, ସେ ବ୍ୟକ୍ତି ଯଦି ସେ ଆଇନକୁ ଭାଉଲେଟ୍ କରେ ବା ଉଲ୍ଲଂଘନ କରେ, ତା ପାଇଁ ମଧ୍ୟ ପନିସମେଣ୍ଟର ବ୍ୟବସ୍ଥା ଆମ ସମ୍ବିଧାନରେ ବା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ରହିଛି। ତାପରେ ପିଲେ ଦେଖ, ସଂଖ୍ୟାଗରିଷ୍ଠତାର ପ୍ରାଧାନ୍ୟ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସଂଖ୍ୟାଗରିଷ୍ଠତାର ପ୍ରାଧାନ୍ୟ କେତେ ମାତ୍ରାରେ ରହିଥାଏ ନା, ଗଣତନ୍ତ୍ର ରାଷ୍ଟ୍ରରେ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ତୁମର ଗୁଣ ଯାହା ଥାଉ, ଗୁଣ ଉପରେ କମ୍ ପ୍ରାଧାନ୍ୟ ଦେଲେ ମଧ୍ୟ ଗୁଣ ଉପରେ ସମ୍ମାନ ଦିଆଯାଏ। କିନ୍ତୁ ଗଣତନ୍ତ୍ର ଶାସନରେ ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ଏଠାରେ ସମସ୍ତ ନିଷ୍ପତ୍ତି କ'ଣ ହୁଏ ନା ସଂଖ୍ୟାଧିକ ଲୋକ ମତ ଉପରେ ନିର୍ଭର କରେ। କିନ୍ତୁ ଯଦିଓ ଗଣତନ୍ତ୍ର ସଂଖ୍ୟାକୁ ଗୁରୁତ୍ୱ ଦିଏ, ତଥାପି ଗଣତନ୍ତ୍ରରେ କ'ଣ ନା ସଂଖ୍ୟାଲଘୁକୁ ଅବହେଳା କରାଯାଏ ନାହିଁ। ତାପରେ ଆସିଲା ନିର୍ବାଚନ। ନିର୍ବାଚନ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହେଉଛି ଏକ ବଳିଷ୍ଠ ମାଧ୍ୟମ। ଏହାଦ୍ୱାରା ସରକାର ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହେଉଛି ଏକ ବଳିଷ୍ଠ ମାଧ୍ୟମ। ଏହାଦ୍ୱାରା ସରକାରର ପ୍ରତିନିଧି କରିବା ବ୍ୟକ୍ତି ସୁଯୋଗ ପାଏ। ନିର୍ବାଚନ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ ଅନେକ ପରିବର୍ତ୍ତନ ହୋଇଥାଏ। ତାପରେ ଜାଣିବା ଆମେ ଖୋଲା ଆଲୋଚନା। ଗଣତନ୍ତ୍ରର ସମସ୍ତ ନିଷ୍ପତ୍ତି ଖୋଲା ଆଲୋଚନା ମାଧ୍ୟମରେ ନିଆଯାଏ। ଏହି ଆଲୋଚନା ବିଧାନମଣ୍ଡଳୀ, ସରକାର ଦଳ, ସରକାରୀ ଦଳ, ଯେଉଁ ଶାସନ କ୍ଷେତ୍ରରେ ଯେଉଁ ଦଳ ଥାଏ ଏବଂ ବିରୋଧୀ ଦଳ ମାନଙ୍କର ପ୍ରତିନିଧିମାନଙ୍କ ଉପସ୍ଥିତ ଥାଏ, ଆଲୋଚନା କରାଯାଏ ଏବଂ ସେଇଠାରେ ହିଁ ନିଷ୍ପତ୍ତି ନିଆଯାଏ। ଏହା ଏବେ ଆମେ ଏ ପ୍ରଶ୍ନକୁ ବୁଝିଲେ, ଯେଉଁ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ। ଏହାକୁ ତୁମେ ନୋଟ୍ କରିବ ଏବଂ ତୁମେ ନୋଟ୍ ଖାତାରେ ୟାକୁ ଲେଖିନେବ। ଧନ୍ୟବାଦ, ରହିଲି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା।